ଭାଲେଣ୍ଟାଇନ୍ ଡେ ଉପଲକ୍ଷେ ନିଜ ସ୍ତ୍ରୀଙ୍କୁ ଗୋଟେ କାର୍ ଉପହାର ଦେଇଥିବା ନଜର ଆସୁଛନ୍ତି ଓଡ଼ିଆ ଅଭିନେତା ସୁବାଶିଷ ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତାଙ୍କୁ ତ ବେଶ୍ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ସୁବାଶିଷ। ଆଉ ଏହା ସହିତ ସୁବାଶିଷଙ୍କ ସ୍ତ୍ରୀ ଆନିଶାଙ୍କୁ ବି ଆପଣମାନେ ବେଶ୍ ଭଲ ଭାବରେ ଜାଣିଥିବେ। ସୁବାଶିଷ ଓ ଆନିଶା ସୁଟିଂ ସେଟ୍ରେ ଏକାଠି ଅଭିନୟ କରୁଥିଲା ବେଳେ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ଦୀର୍ଘ 5 ବର୍ଷ ପୂର୍ବେ ଦୁହେଁ ପରସ୍ପରଙ୍କୁ ବାହା ବି ମଧ୍ୟ ହୋଇଛନ୍ତି। ଆଉ ବାହାଘର ପରେ ତାଙ୍କର ଗୋଟିଏ କୁନି ଝିଅ ବି ମଧ୍ୟ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ରହିଛି ଭିଓନା। ତ ଫ୍ରେଣ୍ଡସ୍, ଭିଓନା ବଡ଼ ହୋଇ ଜଣେ ହିରୋଇନ୍ ହେବେ ବୋଲି ତାଙ୍କ ମା ସୋସିଆଲ ମିଡ଼ିଆରେ କହିଛନ୍ତି। ତ ଏବେ ଭାଲେଣ୍ଟାଇନ୍ ଡେ ସପ୍ତାହ ଚାଲୁଥିବା କାରଣରୁ ତାଙ୍କ ସ୍ତ୍ରୀଙ୍କୁ ସୁବାଶିଷ ଗୋଟିଏ ନୂଆ କାର୍ ଉପହାର ଦେଇଥିବାର କଥା ଜଣାପଡ଼ିଛି। ତାହେଲେ ସୁବାଶିଷଙ୍କ ସ୍ତ୍ରୀ ଆନିଶା ଏବେ ଓଲିଉଡ୍ ଇଣ୍ଡଷ୍ଟ୍ରିରୁ ଦୀର୍ଘ କିଛି ଦିନ ହେବ ଦୂରରେ ରହିଛନ୍ତି। ମା ହେଲା ପରେ ସେ ଏବେ ନିଜ କୁନି ଝିଅଙ୍କ ଯତ୍ନ ନେଉଥିବାର ଦେଖାଦେଇଛନ୍ତି। ଦୀର୍ଘ 2 ବର୍ଷ ଧରି ସେ ଓଲିଉଡ୍ ଇଣ୍ଡଷ୍ଟ୍ରିରୁ ଏବେ ଦୂରରେ ରହିଆସୁଛନ୍ତି। ଗତ ଦିନମାନଙ୍କରେ ଆନିଶା ସୁବାଶିଷଙ୍କର ଆଲବମ୍ ରିଲିଜ୍ ହୋଇଥିଲା, ଯାହାକି 2020 ମସିହାରେ ରିଲିଜ୍ ହୋଇଥିଲା। ଆଉ ଏହି ଆଲବମ୍ଟି ବହୁତ ହିଟ୍ ବି ମଧ୍ୟ ହୋଇଥିଲା। ଆଉ ଏହା ପରଠାରୁ ଆନିଶା ଆଉ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ହେଲେ ସୁବାଶିଷ ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ସେ ବହୁତ ସାରା ସିରିଏଲ୍ ଓ ସିନେମାରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଏହା ସହିତ ସୁବାଶିଷଙ୍କ ୱେବ୍ ସିରିଜ୍ଗୁଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ବି ଦେଉଛନ୍ତି। ତ ଏହାରି ମଧ୍ୟରେ ଭାଲେଣ୍ଟାଇନ୍ ଡେ ସ୍ପେଶାଲ୍ ଉପଲକ୍ଷେ ନିଜ ସ୍ତ୍ରୀଙ୍କୁ ଗୋଟିଏ କାର୍ ଗିଫ୍ଟ କରିଛନ୍ତି ଏହି ଓଡ଼ିଆ ଅଭିନେତା ସୁବାଶିଷ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁବାଶିଷ ଓ ଆନିଶାଙ୍କ ଯୋଡ଼ି କେମିତି ଲାଗେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଅଡ଼ିଓ ସମ୍ବନ୍ଧିତ ଟିକିନିକ ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।